ଆଜିକାଲି ଦେଖାଯାଇଛି ବହୁତ ମାନେ କ୍ୟାନ୍ସର ପୀଡ଼ିତ, ମାନେ କ୍ୟାନ୍ସର ଘର ଘରକା କ୍ୟାନ୍ସର ଆଉ ବ୍ଲଡ଼ ଶୂନ୍ୟ। ତ ଆମେ ବି ସଂଗଠନ ତରଫରୁ ବହୁତ ବ୍ଲଡ଼ ଆମେ ଆରେଞ୍ଜ କରିକି ମାନେ ଅଭାବୀ ଲୋକମାନଙ୍କୁ ଦେଉଛୁ ଆଉ ବାର୍ତ୍ତା ବି ମଧ୍ୟ ଦେଉଛୁ ଯେ ଏଇଭଳି ଭାବେ ଦେଖନ୍ତୁ, ମାନେ କ୍ୟାନ୍ସର ପୀଡ଼ିତ ହେବ ମାନେ ଗୋଟେ ଲୋକ ବହୁତ କଷ୍ଟ ଆଉ ବହୁତ ଖର୍ଚ୍ଚ। ଆଉ ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦୈନନ୍ଦିନ ଆପଣ କଞ୍ଚା ହଳଦୀ ଚୁବେଇକି ଖାଆନ୍ତୁ ଆଉ ବାହାରି ଜିନିଷ କିଛି ଖାଆନ୍ତୁନି। ନିଜ ଶରୀରକୁ ଆଗେ ଦେଖନ୍ତୁ। ନିଜ ଶରୀର ହେଲା ଶ୍ରୀମନ୍ଦିର। ନିଜ ଶରୀରକୁ ଆପଣମାନେ ଦେଖନ୍ତୁ। ଆଉ ବ୍ଲଡ଼ ସର୍ଟ ନ ହେବା ପାଇଁ ଆପଣ ବାହାରି ଜିନିଷ ଛାଡ଼ି ଦେଇ ଘର ଜିନିଷ, ରୋଷେଇ କରା ଜିନିଷ ବା କଞ୍ଚା ପନିପରିବା ଆପଣ ଖାଆନ୍ତୁ। ଏ ମଟନ୍ ଚିକେନର କିଛି ମାନେ ନାହିଁ ଯେ ଖାଇକି ଆମେ ଦେହଟାକୁ ନଷ୍ଟ କରିବା। ଆପଣ ଯଦି ଏଇ କଥା ଗୁଡ଼ା, ଯଦି ଏଇ ବାର୍ତ୍ତା ଗୁଡ଼ା ଯଦି ଆପଣ ଯଦି ମାନନ୍ତି, ତ ନିଶ୍ଚିତ ଭାବରେ ହଳଦୀର କି ଗୁଣ ଅଛି ଆପଣମାନେ ଜାଣିପାରିବେନି। ହଳଦୀ ମାନେ ବହୁତ ଭଲ ଜିନିଷ। ହଳଦୀ ଆପଣ ଖାଆନ୍ତୁ। ହଳଦୀ କମ୍ ପଇସାରେ ଆପଣମାନେ ଖାଇକି ଆପଣମାନେ ମାନେ ନିଜ ଶରୀରକୁ ସୁସ୍ଥ ରଖିପାରିବେ। ହଳଦୀ ଖାଇବା ଦ୍ୱାରା ଆପଣ ମାନେ ଶୁଣନ୍ତୁ, ଗୋଟେ ପିଲା ଯଦି ମାନେ ଦୁଷ୍ଟ ହେଉଛି, ବଦମାସ ହେଉଛି, ତାକୁ ହଳଦୀର ଟୀକା ବି ଲଗାନ୍ତୁ ପ୍ରତ୍ୟେକ ଦିନ, ଗୁରୁଙ୍କର ଆଶୀର୍ବାଦ ହେବ। ସେ ପିଲା ଦେଖିବେ ଧୀରେ ଧୀରେ ମାନେ ପଢ଼ିବା ସଙ୍ଗେ ସଙ୍ଗେ ବଦମାସ ବି କମିଯିବ। ଜୟ ମା ମଙ୍ଗଳା। ଆପଣମାନେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏଇ ଆମର କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦେଖନ୍ତୁ, ପଛରେ ମୋର ମାନେ ପିତାମାତା ବସିଛନ୍ତି, ବହୁତ ଗାଳି ଦେଲେଣି, ମାନେ ଲେଟ୍ ହେଇଗଲାଣି ମୋର। ଆମେ ଯାଉଛୁ ଯାଜପୁର ଡକ୍ଟର ଦେଖେଇବା ପାଇଁ। ମାନେ ବିଗତ ଦିନରେ ମାନେ ବହୁତ କଷ୍ଟ, ମାନେ କ୍ୟାନ୍ସରର ପୀଡ଼ିତ ଥିଲେ। ଏ ଯେ ବାପା ମୋର ବସିଛନ୍ତି, କ୍ୟାନ୍ସରର ପୀଡ଼ିତ ଥିଲେ। ଏମ୍ସରେ ମଧ୍ୟ ଅପରେସନ୍ ହେଇସାରିଛନ୍ତି, 2-3 ବର୍ଷ ହେଲାଣି ଆଉ ତାଙ୍କର ଚେକଅପ୍ ଚାଲିଛି। ଆଉ ଯାହା ହଉ, ଆମେ ଆଜି ଯିବା କଥା, ପହଞ୍ଚିବା କଥା ସାର୍ଙ୍କ ପାଖରେ। ତ୍ରିପାଠୀ ସାର୍ ଯେଉଁ ଯାଜପୁରରେ ଅଛନ୍ତି, ସେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆମେ ଆଜି ଯାଉଛୁ ଟ୍ରିଟମେଣ୍ଟ କରିବା ପାଇଁ। ଟିକେ ଲେଟ୍ ହେଇଗଲାଣି। ମାନେ ଗାଳି ପୁରେ ଗାଳି, ଗାଳି ପୁରେ ଗାଳି, ମାନେ ପ୍ରବଳ ଗାଳି। ଇଏ ମୋର ଗୋଟେ ପୁଅ ଦେଖନ୍ତୁ, ଏଇ ବଡ଼ ବଦମାସ। ମାନେ ତା ବାହାଘରଟା ଏବେ ଆମେ କରିଦେବୁ। ଆଉ ତା ବାପା ବାହାଘର ହେଇସାରିଛି, ତା ବାହାଘରଟା ଏବେ ଆମେ କରିଦେବୁ। ଆଉ କ'ଣ କହିବ ଭାଇ, କ'ଣ କହିବ? ଆଉ ସେ ଲାଜ କରୁଛି କିଛି କହିବା ପାଇଁ। ଆଉ ଛୋଟ ଛୁଆଟା ତ, ଆଉ ହଷ୍ଟେଲରେ ରହିଲାଣି। ଆଉ ବାହାଘର ପରେ ତା ସ୍ତ୍ରୀ ସାଙ୍ଗରେ ବି ଲାଜ କରିବ ପ୍ରାୟ ମୁଁ ଭାବୁଛି। ଆଉ ଯାଉ, ଆମେ ଚାଲିଲୁ, ଦେଖାଯାଉ କ'ଣ ହେଉଛି। ସାର୍ଙ୍କ ସହିତ ଟିକେ ବହୁତ ଦିନ ହେଲା ଦେଖା ହେଇନଥିଲା, କାହିଁକିନା ମୋର ସମୟ ହେଉନଥିଲା, ମୁଁ ନେଇକି ଯାଇପାରୁନଥିଲି। ତ ଆଜି ସମୟ ହେଇଛି, ତ ସେଥିପାଇଁ ଆମେ ଯାଉଛୁ। ଯାଇକି ଦେଖିବା ସାର୍ଙ୍କର ରିପୋର୍ଟ ଅନୁସାରେ କ'ଣ ସେ ବାପାଙ୍କର ସ୍ଥିତି ଅଛି, ଅବସ୍ଥା ଅଛି। ଆମେ ପଚାରି ଭଲ ଭାବେ ବୁଝିବା।